ହାଇ ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ ନର୍ଥ ସେକ୍ଟର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ଆନ୍ସର ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ତ ଏଇଟା ସେକେଣ୍ଡ ସିଫ୍ଟ ଆଣିବା ପାଇଁ ଟିକେ ଲେଟ୍ ହେଇଗଲା ମୋ ତରଫରୁ, ତ ସେଥିପାଇଁ ସରି। ତ ସେକେଣ୍ଡ ସିଫ୍ଟର କିଛି କୋଶ୍ଚିନ୍ ଆନ୍ସର ମୁଁ ଏଥିରେ ଏଇ ଭିଡ଼ିଓରେ ଡିସ୍କସନ୍ କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ମୋଠୁ କିଛି ଅପଡ଼େଟ୍ ଆଉ କିଛି ଇନଫର୍ମେସନ୍ ପାଇବା ପାଇଁ। ତ ଠିକ୍ ଅଛି, ତ ଆମେ ଏ ଭିଡ଼ିଓରେ ବହୁତ ଗୁଡ଼ିଏ ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବାକୁ ଯାଉଛେ, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ରିସ୍କ ଅଫ୍ ସର୍ଭାଇକାଲ କ୍ୟାନ୍ସର। ସର୍ଭାଇକାଲ କ୍ୟାନ୍ସରରେ ଆମର ରିସ୍କ କ'ଣ ଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଏ OCV, ଅପସନ୍ ବି HPV, ଅପସନ୍ ସି ନୁଲିପାରା, ଅପସନ୍ ଡି ନନ୍। ତ ଆ ଭିତରୁ କେଉଁ କ୍ୱେଶ୍ଚିନ୍ଟା, କେଉଁ ଆନ୍ସର୍ଟା ଠିକ୍ ହେବ? ତ ଆର ଆନ୍ସର୍ ହେଉଛି ଅପସନ୍ ବି, ଦ୍ୟାଟ୍ ଇଜ୍ HPV। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? ହ୍ୱିଚ୍ ୱାନ୍ ଇଜ୍ ଦ ଟୋକୋଲାଇଟିକ୍ ଏଜେଣ୍ଟ? ତ ଟୋକୋଲାଇଟିକ୍ ଏଜେଣ୍ଟ ଆ ଭିତରୁ କିଏ? ଅପସନ୍ ଦେଖନ୍ତୁ, ଲାବେଟାଲଲ, ବି ଆମ୍ଲୋଡିଫିନ୍, ସି ଅକ୍ସିଟୋସିନ୍, ଡି MgSO4, ମ୍ୟାଗ୍ନେସିୟମ୍ ସଲଫେଟ୍। ତ ଆର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଦ୍ୟାଟ୍ ଇଜ୍ MgSO4। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଅଲ୍ ଆର୍ ଦ ପାର୍ଟ ଅଫ୍ ଫାଲୋପିଆନ୍ ଟ୍ୟୁବ୍ ଏକ୍ସେପ୍ଟ। କ'ଣ କହିଲା ନା, ସବୁ ଫାଲୋପିଆନ୍ ଟ୍ୟୁବ୍ର ଗୋଟେ ପାର୍ଟ, କିନ୍ତୁ ଆ ଭିତରୁ କେଉଁଟା ନୁହଁ? ଅପସନ୍ ଏ ଆମ୍ପୁଲା, ଅପସନ୍ ବି ହିଲିୟମ୍, ଅପସନ୍ ସି ଇସ୍ଥମସ୍, ଅପସନ୍ ଡି ଇନଫୁଣ୍ଡିବୁଲମ୍। ତ ଆର ଆପଣ ରାଇଟ୍ ଆନ୍ସର୍ ସିଓର ଜାଣିଥିବେ, ଆର ଆନ୍ସର୍ ହେଉଛି ଅପସନ୍ ବି, ଦ୍ୟାଟ୍ ଇଜ୍ ହିଲମ୍। ତ ଏଇଭଳି ସବୁ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଆସିଥିଲା ଆମର ନର୍ଥ ସାଇଡ଼୍ରେ ଏ ସେକେଣ୍ଡ ସିଫ୍ଟରେ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସାଇନ୍ ଅଫ୍ ସିଭିୟର ଡିହାଇଡ୍ରେସନ୍ ଇନ୍ ଚିଲଡ୍ରେନ୍, ଆର ଆନ୍ସର୍ ହେଉଛି ସନ୍କେନ୍ ଆଇ। ତ ଆର ଅପସନ୍ କିଛି ବି ମୁଁ ଯେଉଁ ପିଲାମାନଙ୍କୁ ବି ଏ କ୍ୱେଶ୍ଚିନ୍ ସବୁ କଲେକ୍ଟ କରିଛି, ଏ ଅପସନ୍ କିଛି ମନେ ନଥିଲା। ତ ସାଇନ୍ ଅଫ୍ ସିଭିୟର ଡିହାଇଡ୍ରେସନ୍ ଇନ୍ ଚିଲଡ୍ରେନ୍ ହେଉଛି ସନ୍କେନ୍ ଆଇ। ତ ହ୍ୱିଚ୍ ଇଜ୍ ଦ ଗାର୍ଡ଼େନ୍ ଗ୍ରୀନ୍ ସିଟି ଅଫ୍ ଇଣ୍ଡିଆ? ଆମର କେଉଁ ସିଟିକୁ ଗାର୍ଡ଼େନ୍ ଗ୍ରୀନ୍ ସିଟି ବୋଲି କୁହାଯାଏ ଇଣ୍ଡିଆର? ତ ଏଇଟା ହେଉଛି ଅପସନ୍, ସରି ଆନ୍ସର୍ ହେଉଛି ବାଙ୍ଗାଲୋର। ବାଙ୍ଗାଲୋରକୁ ଆମର ଗାର୍ଡ଼େନ୍ ଗ୍ରୀନ୍ ସିଟି ବୋଲି କୁହାଯାଏ। ତ ଦେଖନ୍ତୁ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍, ନନ୍ ବିଲିୟସ୍ ଭୋମିଟିଂ ଇଜ୍ ସିନ୍ ଇନ୍ ହ୍ୱିଚ୍? ତ ଆମର ନନ୍ ବିଲିୟସ୍ ଭୋମିଟିଂ କେଉଁଥିରେ ମାନେ ଦେଖାଯାଏ? ତ ଆପଣମାନେ ଏଇଟା ସମସ୍ତେ ଜାଣିଥିବେ, ପ୍ଲାଇଲୋରିକ୍ ଷ୍ଟେନୋସିସ୍ ମାନେ ହିଁ ନନ୍ ବିଲିୟସ୍ ଭୋମିଟିଂ। ନନ୍ ବିଲିୟସ୍ ଭୋମିଟିଂ ପ୍ରାୟ ଯେଉଁଠି ଦିଏ ତା'ର ଆନ୍ସର୍ ହିଁ ହୁଏ ପାଇଲୋରିକ୍ ଷ୍ଟେନୋସିସ୍। ତ ପାଇଲୋରିକ୍ ଷ୍ଟେନୋସିସ୍ ହେଉଛି ତା'ର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଚେକ୍ ଲିଥିୟମ୍ ଲେବୁଲ୍ ଆଫ୍ଟର ଲାଷ୍ଟ ଡୋଜ୍। ତ ଆମେ କେବେ ଲିଥିୟମ୍ ଲେବୁଲ୍ଟାକୁ ଚେକ୍ କରିବା ଲାଷ୍ଟ ଡୋଜ୍ ପରେ? ତ ଆର ଆନ୍ସର୍ ହେବ 12 ଘଣ୍ଟା। ତ 12 ଘଣ୍ଟା ପରେ ଆମେ ଲିଥିୟମ୍, ଯେତେବେଳେ ମନେକର କିଛି ଲିଥିୟମ୍ ଟକ୍ସିସିଟି ହେଇଛି, ତ ଆମେ ତାକୁ ଚେକ୍ କରିବା 12 ଘଣ୍ଟା ପରେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ଟାଇପ୍ ଅଫ୍ ଫ୍ଲୁଇଡ୍ ଇଜ୍ TPN? ତ TPNର ଫୁଲ୍ ଫର୍ମ ହେଉଛି ଆମର ଟୋଟାଲ୍ ପ୍ୟାରେଣ୍ଟାଲ୍ ନ୍ୟୁଟ୍ରିସନ୍। ତ ଦେଖନ୍ତୁ, ଏ ଯେଉଁଭଳି ବ୍ୟାଗ୍ ଦେଖେଇଛି ସେଇଭଳିଆ। ତ ତା ଦେହରେ କ'ଣ ରୁହେ ନା, ଆମର ମୋଷ୍ଟ ଅଫ୍ଲି ରୁହେ ଡେକ୍ସଟ୍ରୋଜ୍, ଏମିତି ବହୁତ ଗୁଡ଼ିଏ ଇନଗ୍ରେଡ଼ିଏଣ୍ଟ ରୁହେ ତା ଦେହରେ। ତ ଆର ଆନ୍ସର୍ ହେବ ହାଇପରଟୋନିକ୍ ଅର୍ ହାଇପୋ ଅସ୍ମୋଲାର। ତ ଏଇଟା ଯେଉଁ TPNଟା ଆମର କେଉଁ ଟାଇପ୍ର ଫ୍ଲୁଇଡ୍ ନା, ହାଇପରଟୋନିକ୍ ଅର୍ ହାଇପୋ ଅସ୍ମୋଲାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ସ୍ପଞ୍ଜ ହୋଲ୍ଡର। ତ ଆମକୁ ସ୍ପଞ୍ଜ ହୋଲ୍ଡର ବାଛିବାର ଥିଲା। ତ ସ୍ପଞ୍ଜ ହୋଲ୍ଡର କେମିତି ଦେଖାଯାଏ ଦେଖନ୍ତୁ, ଇମେଜ୍ରେ ଦେଖାଇ ଦେଇଛି। ତ ସ୍ପଞ୍ଜ ହୋଲ୍ଡର ମେନ୍ଲି ଟୁଥ୍ ଟାଇପ୍ର ଗୋଟେ ରାଉଣ୍ଡ ସେପ୍ର ତା ଆଗରେ ଥାଏ। ଆପଣମାନେ ନିଶ୍ଚିନ୍ତ ଏଇଟା ଦେଖିଥିବେ, ଆଉ ହୋପ୍ କରୁଛି ଆପଣ ଆର ଆନ୍ସର୍ ନିଶ୍ଚିନ୍ତ ଦେଇଥିବେ ଏଇ ଇମେଜ୍ ବେସ୍ଡ କ୍ୱେଶ୍ଚିନ୍ର। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଥାଇରଏଡ଼୍ ରିଟ୍ରାକ୍ଟର ଯେଉଁଟା ଅପସନ୍ ଥିଲା। ତ ଦେଖନ୍ତୁ, ଏଇଭଳିଆ ଥାଇରଏଡ଼୍ ରିଟ୍ରାକ୍ଟର ତା ଇମେଜ୍ ଦେଇଦେଇଛି ମୁଁ। ତ ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଏଥିରେ ନା, ଇନ୍ ବର୍ନ ଇଞ୍ଜୁରୀ ହ୍ୱାଟ୍ ଇଜ୍ ଦ ନର୍ସିଂ ପ୍ରାୟୋରିଟି? ତ ଯଦି ଗୋଟେ ବର୍ନ ପେସେଣ୍ଟ ଆପଣଙ୍କ ପାଖକୁ ଆସିଲା, ନର୍ସିଂ ପ୍ରାୟୋରିଟି ସେଠି କ'ଣ? ଆନ୍ସର୍ ହେଉଛି ଷ୍ଟାର୍ଟ ଦ IV ଫ୍ଲୁଇଡ୍। ଫାର୍ଷ୍ଟ ଆଗ ତା'ର ଷ୍ଟାର୍ଟ IV ଫ୍ଲୁଇଡ୍ ଷ୍ଟାର୍ଟ କରିବା ପାଇଁ କୁହାହେବ। IV ଫ୍ଲୁଇଡ୍ କ'ଣ ପ୍ରିଫର୍ କରାଯାଏ ନା, RL। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1 ml ଅକ୍ସିଟୋସିନ୍ ଆମ୍ପ୍ୟୁଲ୍ କଣ୍ଟେନ୍ସ ଅକ୍ସିଟୋସିନ୍? କେତେ ଅକ୍ସିଟୋସିନ୍ କଣ୍ଟେଣ୍ଟ କରେ 1 ampoule ଅକ୍ସିଟୋସିନ୍? ତ ଆର ଆନ୍ସର୍, ରାଇଟ୍ ଆନ୍ସର୍ ହେଉଛି 10 ୟୁନିଟ୍। 1 oxytocin ଆମ୍ପୁଲ୍ କଣ୍ଟେନ୍ସ 10 ୟୁନିଟ୍ ଅକ୍ସିଟୋସିନ୍। ତ ନେକ୍ସଟ କ୍ୱେଶ୍ଚିନ୍, ଅଲ୍ ଆର୍ ଭାଇରାଲ୍ ଡିଜିଜ୍ ଏକ୍ସେପ୍ଟ? ତ ଆର୍ ବି ତ ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଯେଉଁ ମାନେ ଅପସନ୍ ମୁଁ ଠିକ୍ସେ ଦେଇପାରୁନି, ତଥାପି ଆର୍ ଆନ୍ସର୍ ହେବ ସ୍କ୍ରପ୍ ଟାଇଫସ୍। ସ୍କ୍ରପ୍ ଟାଇଫସ୍ ଗୋଟେ ଭାଇରାଲ୍ ଡିଜିଜ୍ ନୁହେଁ, ଅଲ୍ ଆର୍ ଭାଇରାଲ୍ ଡିଜିଜ୍ ଏକ୍ସେପ୍ଟ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଫିମେଲ୍ କ୍ୟାଥେଟର୍ ସାଇଜ୍, ମେନ୍ଲି ଆମର ଫିମେଲ୍ କ୍ୟାଥେଟର୍ ସାଇଜ୍ କେତେ? ତ ମେନ୍ଲି ଆମର ଫିମେଲ୍ କ୍ୟାଥେଟର୍ କେତେ ପ୍ରିଫର୍ କରାଯାଏ ନା, 14-16। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ, ହ୍ୱିଚ୍ ଇଜ୍ ଦ ଲାର୍ଜେଷ୍ଟ ସାଫ୍ରନ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଇନ୍ ଇଣ୍ଡିଆ? ତ ଇଣ୍ଡିଆର ଆମର
କେଉଁ ଗୋଟେ ଷ୍ଟେଟ୍ ଲାର୍ଜେଷ୍ଟ ସାଫ୍ରନ୍ ପ୍ରଡ୍ୟୁସ୍ କରେ? ତ ଆର ଆନ୍ସର୍ ହେଉଛି ରାଇଟ୍ ଆନ୍ସର୍ ଜାମ୍ମୁ ଆଣ୍ଡ କାଶ୍ମୀର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ହ୍ୱାଟ୍ ଇଜ୍ ଦ ହ୍ୟାଣ୍ଡ ସ୍କ୍ରବ୍ ଟାଇମ୍? ତ ଆମର ଏ କୋଭିଡ଼ ପାଇଁ ତ ଆପଣମାନେ ବହୁତ ଜାଣିଥିବେ ହ୍ୟାଣ୍ଡ ସ୍କ୍ରବ୍ ହ୍ୟାଣ୍ଡ ରବ୍ ସବୁ ଚାଲିଛି, ତ ସେ ତାର ଟାଇମ୍ କେତେ ଆପଣଙ୍କୁ ଏଇ ନୋଟ୍ ସେଟ୍ରେ ପଚାରିଥିଲା। ତ ଆର ଠିକ୍ ଆନ୍ସର୍ ହେଉଛି 20-30 ସେକେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ମ୍ୟାନେଜମେଣ୍ଟ ଅଫ୍ ଫ୍ଲୁଇଡ୍ ଇନ୍ ବର୍ନିସ୍ ଇଜ୍? ତ ଏଇଟା ଏବେ ମୁଁ ଏବେ କହୁଥିଲି ଆପଣଙ୍କୁ। ତ ଆମର ବର୍ନ କେସ୍ରେ କେଉଁ ଫ୍ଲୁଇଡ୍ ମ୍ୟାନେଜମେଣ୍ଟ ପାଇଁ ଦିଆହୁଏ? ନା ଆନ୍ସର୍ ହେଉଛି ଏଲ୍, ଯେଉଁଟାକି ଆମର ରିଙ୍ଗର୍ ଲାକ୍ଟେଟ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍, ଆକର୍ଡ଼ିଙ୍ଗ ଟୁ ରୁଲ୍ ଅଫ୍ 9, ପେରିନିୟମ୍ ବୋନ୍ସ କଭରିଂ, ଯେଉଁ ରୁଲ୍ ଅଫ୍ 9 ଆପଣମାନେ ଜାଣିଥିବେ କେଉଁ କେଉଁ ବଡ଼ି ପାର୍ଟ କେତେ କେତେ ପରସେଣ୍ଟ, 9%, 1%, ସବୁ 4.5%, ତ କେଉଁ କେଉଁ ବଡ଼ି ପାର୍ଟ ମୁଁ ଏ ଇମେଜ୍ରେ ଦେଖାଇ ଦେଉଛି। ପେରିନିୟମ୍ ଯେଉଁଟା ଆମର ରହିଲା ପେରିନିୟମ୍, ସେଇଟା ହେଉଛି ଆମର 1% କଣ୍ଟେନ୍ କରେ, ମାନେ ରୁଲ୍ ଅଫ୍ 9ରେ ତାକୁ 1% ହିସାବରେ ଧରାଯାଏ। ଠିକ୍ ଅଛି, ଆପଣ ତାମାନେ ଏଇଟା ହେଉଛି ପେରିନିୟମ୍ 1%। ଦେନ୍ ନେକ୍ସଟକୁ ଯିବା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପିପି ଡଫିଂ ସିକ୍ୱେନ୍ସ ରିମୁଭିଂ। ତ ଆମର ଜାଣିଥିବେ ପିପିକୁ ପିନ୍ଧିବା ପାଇଁ ଡନିଂ କୁହନ୍ତି, ପିପିକୁ ମାନେ କାଢ଼ିବାର ୱେଟାକୁ ଆମର ଡଫିଂ କୁହନ୍ତି। ତ ପିପିର ଡଫିଂ ପ୍ରୋସିଜର୍ କ'ଣ କ'ଣ ଆଗ କାଢ଼ିବା? ତ ଆନ୍ସର୍ ହେଉଛି ଫାର୍ଷ୍ଟ ଆମେ ଗ୍ଲୋଭ୍ସ କାଢ଼ିବା, ତାପରେ ଗଗଲ୍ସ କାଢ଼ିବା, ତାପରେ ଗାଉନ୍ଟା ଆମର କାଢ଼ିବା, ତାପରେ ମାସ୍କ କାଢ଼ିବା। ଠିକ୍ ଅଛି, ଆର୍ ଆନ୍ସର୍ ସେଇଟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସାଇଟ୍ ଫର୍ ଚେକ୍ SPO2 ଇନ୍ ନ୍ୟୁ ବର୍ନ। ତ ଆମେ ନ୍ୟୁ ବର୍ନ କେସ୍ରେ କେଉଁଠି ଆମେ SPO2, ଯେଉଁଟାକି ବ୍ଲଡ଼ ସାଚୁରେସନ୍ ମନିଟର୍ କରିବା ପାଇଁ ଆମେ କେଉଁକୁ କାହାକୁ ପ୍ରିଫର୍ କରିବା? ତା ଆନ୍ସର୍ ହେଉଛି କ'ଣ ନା ଫୁଟ୍, ଆମେ ପାଦରେ ହିଁ ଦେବା। ଆମର ଆଡଲ୍ଟମାନଙ୍କରେ ହାତରେ ଦେଇଥାଉ, କିନ୍ତୁ ନ୍ୟୁ ବର୍ନ କେସ୍ରେ ଆମେ ପାଦରେ ଦେବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରିଚେଷ୍ଟ ସୋର୍ସ ଅଫ୍ ଫାଇବର। ତ ଆମର ଆ ଭିତରୁ ଗୋଟେ ଦେଇଥିଲା ଯେତେବେଳେ କ୍ୱେଶ୍ଚିନ୍, ତା ଭିତରୁ ଆମର ଫାଇବର ଆମେ କେଉଁଥିରେ ଅଧିକା ପାଇବା? ତ ଆର ଆନ୍ସର୍ ହେଉଛି ଗ୍ରୀନ୍ ଗ୍ରାମ୍, ଯେଉଁଟାକି ଆମର ହେଲା ଗଜା ମୁଗ, ଯେଉଁଟାକି ଆମର ମେନଲି ରହିଲା ମୁଗରେ ଆମେ ଅଧିକା ଫାଇବର ପାଇଥାଉ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହ୍ୱିଚ୍ IV ଫ୍ଲୁଇଡ୍ ମୁଭ୍ ଦ ଫ୍ଲୁଇଡ୍ ଫ୍ରମ୍ ସେଲ୍ ଟୁ ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ୍? ତ କ'ଣ କହିଲା ନା, ହ୍ୱିଚ୍ IV ଫ୍ଲୁଇଡ୍ ମୁଭ୍ ଦ ଫ୍ଲୁଇଡ୍ ଫ୍ରମ୍ ସେଲ୍ ଟୁ ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ୍? ତ କେଉଁ ଫ୍ଲୁଇଡ୍ ନା ଆମର ହାଇପରଟୋନିକ୍ ଫ୍ଲୁଇଡ୍। ଠିକ୍ ଅଛି, ତାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଇମେରୀ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଫର୍ ସର୍ଭାଇକାଲ୍ କ୍ୟାନ୍ସର୍। ତ ସର୍ଭାଇକାଲ୍ କ୍ୟାନ୍ସର୍ରେ ପ୍ରାଇମେରୀ ଟେଷ୍ଟ କ'ଣ, ଡାଇଗ୍ନୋଷ୍ଟିକ୍ସ ଟେଷ୍ଟ ନା ପାପ୍ସ୍ମିଅର? ତ ପାପ୍ସ୍ମିଅର ହେଲେ ହିଁ ଆମେ ଡାଇଗ୍ନୋସିସ୍ କରିପାରିବା ସର୍ଭାଇକାଲ୍ କ୍ୟାନ୍ସର୍କୁ। ତ ନେକ୍ସଟ କ୍ୱେଶ୍ଚିନ୍, HPV ଭ୍ୟାକ୍ସିନ୍ ଫର୍, ତ ଆମର HPV ଯେଉଁ ଭ୍ୟାକ୍ସିନ୍ ଦିଆହୁଏ, ତ ସେଇଟା କ'ଣ ପାଇଁ ଦିଆହୁଏ? ଏଇଟା ହେଉଛି ଆନ୍ସର୍ ସର୍ଭାଇକାଲ୍ କ୍ୟାନ୍ସର୍। ତ ସର୍ଭାଇକାଲ୍ କ୍ୟାନ୍ସର୍ ପାଇଁ ଆମର HPV ଭ୍ୟାକ୍ସିନ୍ ଦିଆହୁଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ, ବ୍ଲୁଇସ୍ ଡିସ୍କଲରେସନ୍ ଅଫ୍ ସର୍ଭିକ୍ସ। ତ ଆମର ଯେଉଁ ବ୍ଲୁଇସ୍ ଡିସ୍କଲରେସନ୍ ଅଫ୍ ସର୍ଭିକ୍ସରେ ହେଲେ, ତ ଆମେ କ'ଣ ତାକୁ କହିଥାଉ, କେଉଁ ସାଇନ୍ କହିଥାଉ? ତ ଆର ଆନ୍ସର୍ ହେଉଛି ଚାଦୁଇକ୍ ସାଇନ୍। ଠିକ୍ ଅଛି, ଆର ଆନ୍ସର୍ ହେଉଛି ଚାଦୁଇକ୍ ସାଇନ୍। ତ ନେକ୍ସଟ କ୍ୱେଶ୍ଚିନ୍, ଫର୍ ଭିଜନ୍ ହ୍ୱିଚ୍ କ୍ରାନିଆଲ୍ ନର୍ଭ ଇଜ୍ ରେସ୍ପନ୍ସିବୁଲ୍? ତ ଆମର ଯେଉଁ ସବୁ କ୍ରାନିଆଲ୍ ନର୍ଭ ଅଛି, ଆପଣମାନେ ଜାଣିଥିବେ ସ୍ପାଇନାଲ୍ ନର୍ଭ କ୍ରାନିଆଲ୍ ନର୍ଭ ଥାଏ, ତ କେହି କ୍ରାନିଆଲ୍ ନର୍ଭ ଭିତରୁ କେଉଁ କ୍ରାନିଆଲ୍ ନର୍ଭଟା, କେତେ ନମ୍ବର କ୍ରାନିଆଲ୍ ନର୍ଭଟା ଆମର ଭିଜନ୍ ପାଇଁ ରେସ୍ପନ୍ସିବୁଲ୍? ତ ଆନ୍ସର୍ ଦେଖନ୍ତୁ, ଅପ୍ଟିକ୍ ନର୍ଭ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଡିକ୍ରିଜ୍ ପ୍ରଡ଼କ୍ସନ୍ ଅଫ୍ RBC ଇଜ୍ ଲିଡ୍ସ ଟୁ? ଯଦି ଆମର RBC ପ୍ରଡ଼କ୍ସନ୍ ପାଇଁ କମ୍ ଆମର RBC ପ୍ରଡ଼କ୍ସନ୍ ହେବ, ଦେନ୍ ଆମର କ'ଣ ହେବ? ତ ଆର ଆନ୍ସର୍ ହେଉଛି ଏନିମିଆ, କାରଣ RBC ଯେପର୍ଯ୍ୟନ୍ତ ଯାଏ ଡିକ୍ରିଜ୍ ହେଉଛି, ଆମର ବଡ଼ିରେ ଏନିମିଆ ହିଁ ହେବ। ତ ନେକ୍ସଟ କ୍ୱେଶ୍ଚିନ୍, ଇଡେନ୍ ଗାର୍ଡ଼େନ୍ ଇଜ୍ ରିଲେଟେଡ୍ ୱିଥ୍ ହ୍ୱିଚ୍ ଗେମ୍? ତ ଇଡେନ୍ ଗାର୍ଡ଼େନ୍ ଆମର ଜାଣିଥିବ କୋଲକାତାରେ ଯେଉଁ ଇଡେନ୍ ଗାର୍ଡ଼େନ୍ ଅଛି, ତ ସେଇଟା ମେନ୍ଲି କ୍ରିକେଟ୍ ପାଇଁ ୟୁଜ୍ ହୁଏ। ତ ଦେଖନ୍ତୁ, ତାର ଆନ୍ସର୍ ହେଉଛି କ୍ରିକେଟ୍। ତ ନେକ୍ସଟ ଦେଖନ୍ତୁ, ଦ ଦୁରୁବନ୍ଦ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଇଜ୍ ଅଲ୍ସୋ ନୋନ୍ ଆଜ୍? ତ ଆର ଆନ୍ସର୍ ହେଉଛି ଦୁର୍ନାଥ କପ୍, ସରି, ଦ ଦୁର୍ନାଥ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଇଜ୍ ଅଲ୍ସୋ ନୋନ୍ ଆଜ୍ ଦୁର୍ନାଥ କପ୍। ଠିକ୍ ଅଛି, ଦୁର୍ନାଥ କପ୍ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତେହେରି ଡ୍ୟାମ୍ ଇଜ୍ ଲୋକେଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ? ତ ତେହେରି ଡ୍ୟାମ୍ କେଉଁ ଷ୍ଟେଟ୍ରେ ଲୋକେଟେଡ୍? ଆନ୍ସର୍ ହେଉଛି ଉତ୍ତରାଖଣ୍ଡ ଭାଗିରଥି ରିଭର୍ରେ। ଠିକ୍ ଅଛି, ତ ଏ ସବୁ GK କ୍ୱେଶ୍ଚିନ୍ ବି ବହୁତ ଇଜି ଇଜି ଆସିଥିଲା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ହାଇଏଷ୍ଟ ମୋଟରେବୁଲ୍ ରୋଡ଼୍ ଇନ୍ ଇଣ୍ଡିଆ, ଯେଉଁଟା ଅଛି ଡୁଙ୍ଗ୍ରିଲା,
तो डुंगरिलार इंडिया अच्छी हाएस्ट मोटरबुल रोड। तो नेक्स्ट क्वेश्चन देखूँ रेडिएशन हजार्ड सिंबल। तो आपण मैंने यहाँ प्राय आपणकर जो हस्पिटाल जब आपंट एक्सरे जो एमआरआई फेमआरआई हुए यहाँ लगी थे सरी एमआरआई जो सब हुए ये लगी था देखूँ आर सिंबल रेडिएशन बायो हजार्डर सिंबल ये टाइप रेडिएशन हजार्डर सिंबल। नेक्स्ट क्वेश्चन देखो इन फॉलिस कैथेटर हुई सॉल्यूशन इज यूज। आम जितने फॉलिस कैथेटर इंट्रोड्यूस करे तो आमर तार दीटा जो लुमेन थाए तो आम क्या सॉल्यूशन हिसाब से यूज करूँ तो आर आंसर होची डिस्टिल्ड वाटर। तो ठीक अच्छे आपड़े निश्चिंत करके आसती मुझे जानी। तो नेक्स्ट देखो हुईज आई एम इंजेक्शन इज जेनेली अवॉइड टू डैमेज सियाटिक नर्व। आपने जानी थे आम आई एम दिया हुए डेल्टॉइड्रे जो आमर जो रहा डर्सो ग्लुटेल रे। तो आ भितर कौटी देवाटा आमर सियाटिक नर्व को क्षति करें आपण मैंने जानते सियाटिक नर्व आमर अच्छी जोटा कि थाइरे। तो आर आंसर ठीक आंसर होची डर्सो ग्लुटेल। ठीक अच्छे तो नेक्स्ट क्वेश्चन देखु नेक्स्ट क्वेश्चन कौन रहा हु इज माइक्रोसिटिक हाइपोक्रोमिक एनीमिया हुईज इज द माइक्रोसाइटिक हाइपोक्रोमिक क्रोनिक एनीमिया। तो आर आंसर होची आयरन। तो नेक्स्ट क्वेश्चन इंजेक्टेबल डिपोट मेडोक्सी प्रोजेस्टेरोन एसीटेट यूज इन हाउ टाइम और इंटरवेंशन। ठीक अच्छे तो आर आंसर होची एवरी थ्री मंथ। तो एवरी थ्री मंथ रे आमको इंजेक्टेबल डिपोट मेडोक्सीस्टेरोन एसीटेट यूज करने पड़े। तो नेक्स्ट क्वेश्चन देखो डीएमपीए इंजेक्टेबल प्रोग्राम बाय गवर्नमेंट। तो कौन सीटा डीएमपीए इंजेक्टेबल प्रोग्राम बाय गवर्नमेंट ता आंसर होची अंतारा। ठीक अच्छे तो ये क्वेश्चन थी जोटा कि पुणी सेकेंड शिफ्ट में मुझे डिस्कसन कली आप सहित केते कौन क्वेश्चन मार्क कौन ठीक हे बोली। तो ठीक अच्छे यदि एपर्तंत भिडियोटी देखी भिडियोटी आपको भल लगी तो नेक्स्ट आपणकर काम हो लाइक करूँ कमेंट करूँ आपण फ्रेंड मान सहित सेयार करूँ आउ आगे एमती भी किसी भी अपडेट आसो मुझे निश्चिंत अपडेट जनइबी। ठीक अच्छे रही जय जगन्नाथ।